ସାଗର ଆମଠୁ କିଛି ନିଏନି, ବରଂ ବହୁତ କିଛି ଦିଏ। କିଛି ଲୋକ ସାଗର ଭଳି ହୋଇଥାନ୍ତି, ଅନ୍ୟ ପାଇଁ ନିଜର ସବୁକିଛି ଦେଇଦିଅନ୍ତି, ଅନ୍ୟର ଦୁଃଖ ଆଦରି ଖୁସି ବାଣ୍ଟନ୍ତି, ଅନ୍ୟର ଲୁହ ନେଇ ହସ ଭରନ୍ତି। ଏମାନେ ସେହି ସୌଦାଗର ଯିଏ ଲାଭ ନ ବୁଝି କ୍ଷତିରେ ବି ସୌଦା କରେ। ସବୁଦିନ ଏମାନଙ୍କ ଜୀବନ ସମର୍ପଣ। ଏମାନେ ପ୍ରାଇଡ୍ ଅଫ୍ ଓଡ଼ିଶା ଅଟନ୍ତି। ସେହିଭଳି ଜନନାୟକଙ୍କ କାହାଣୀକୁ ନେଇ ଆମେ ଆସୁଛୁ ପ୍ରାଇଡ୍ ଅଫ୍ ଓଡ଼ିଶାର ଏଇ ଯାତ୍ରାରେ। ଦେଖିବାକୁ ଭୁଲିବେନି ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶା ପ୍ରତ୍ୟେକ ରବିବାର ରାତି 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ। ପ୍ରେଜେଣ୍ଟିଂ ସ୍ପନ୍ସର ଫେରି ଟେଲ୍ ବ୍ରାଇଡ୍ସ ବାଇ ଖିମ୍ଜି ଜୁଏଲର୍ସ ସିନ୍ସ 1936 ଆସୋସିଏଟ୍ ସ୍ପନ୍ସର ଦି ଡିଏନ୍ ୱିଜ୍ଡମ୍ ଟ୍ରି ଗ୍ଲୋବାଲ୍ ସ୍କୁଲ ଅପୋଲୋ ହସ୍ପିଟାଲ ଟଚିଂ ଲାଇଫ୍ସ ଜବ୍ ଦିଲ୍ ବୋଲା ତବ୍ ଖୋଲା MBS କୋଲା St. People's Tourism begins here. Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Daily